ଧରାପୃଷ୍ଠରେ ଅବତରିବେ ଦଶଭୁଜା ମା ଦେବୀ ଦୁର୍ଗା ଦୁର୍ଗତି ନାଶିନୀ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ସମଗ୍ର ଭୁବନେଶ୍ୱର ସହର। ଚଳିତ ବର୍ଷ ଦଶହରାରେ ରାଜଧାନୀ ଭୁବନେଶ୍ୱର ଦାରୁଠାଙ୍ଗ କିସ୍ ରୋଡ୍ କଳିଙ୍ଗ ଦୁର୍ଗାପୂଜା ମଣ୍ଡପର ଶୋଭା ବଢ଼ାଇବ ଆମେରିକୀୟ ଲସ୍ ଭେଗସରେ ପ୍ରଦର୍ଶିତ ହୋଇଥିବା କାଇନେଟିକ୍ ଉଲ୍ କୋନ୍ର 75 ଫୁଟ ଉଚ୍ଚର ତୋରଣ। ଏଥିସହିତ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବୈଦ୍ୟୁତିକ ଦୃଶ୍ୟ ସାଙ୍ଗକୁ ପ୍ରଦର୍ଶିତ ହେବ ଅପରେସନ ସିନ୍ଦୁରର ଛବି। 4 ରାତି ଯାତ୍ରା ସାଙ୍ଗକୁ ମେଲୋଡ଼ିର ଆୟୋଜନ କରାଯାଇଛି। ଚଳିତ ବର୍ଷ 62 ଫୁଟ ଉଚ୍ଚର ରାବଣର ପ୍ରତିକୃତି ପୋଡ଼ାଯିବ। ଦର୍ଶକଙ୍କୁ ମଜା ନେବା ପାଇଁ ପୂଜା କମିଟି ସଭାପତି ତପନ କୁମାର ଚକ୍ରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ସମ୍ପାଦକ ସୂର୍ଯ୍ୟକାନ୍ତ ହରିଚନ୍ଦନ, ଉମାଶଙ୍କର ପାଠଶାଣୀ, ସନ୍ତୋଷ ହରିଚନ୍ଦନଙ୍କ ସମେତ କମିଟିର କର୍ମକର୍ତ୍ତାଗଣ। ଚଳିତ ବର୍ଷ ଆମର ତୋରଣଟା ଯୋଉଟାକି ମୁଖ୍ୟ ଆକର୍ଷଣ ଥାଏ ଶ୍ରଦ୍ଧାଳୁ ମାନଙ୍କର, ଆମେ ତୋରଣକୁ ଆମେ ଗୋଟେ ଥିମ୍ ନେଇଛୁ। ଗୋଟା ଲସ୍ ଭେଗାସ୍ ଗୋଟେ ଲାଇଟ୍ ଶୋ କରାଯାଇଥିଲା, ସେଥିରେ କାଇନେଟିକ୍ ଓଲ୍ ଆପଣ ଦେଖିପାରିବେ ୟୁଟ୍ୟୁବ ଦେଖିପାରିବେ। ତାକୁ ଆମେ ପ୍ରତିପାଦ୍ୟ କରିବା ପାଇଁ ଚେଷ୍ଟା କରିଛୁ, ଯାହାକି ଆମର କାରିଗର ମାନେ ବାହାରୁ ଆସିଛନ୍ତି, ତାକୁ କାର୍ଯ୍ୟ କରୁଛନ୍ତି। ତା ସହିତ ଆମେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଗୋଟେ ଗେଟ୍ କରିଛୁ। ତା ସହିତ ଅପରେସନ ସିନ୍ଦୁର ଗୋଟେ ଥିମ୍ କରିଛୁ। ତା ସହିତ ଆମେ ଆଉ ଟିକେ ଲୋକମାନେ ଯେତେବେଳେ ବୁଲିଲା ପରେ ଆମେ ରାତିରେ ମେଢ଼ ଦେଖିଲା ପରେ ଲୋକଙ୍କୁ ଆହୁରି ମନୋରଞ୍ଜନ ଆଣିଦେବା ପାଇଁ ଆମେ ଅପେରା ଆୟୋଜନ କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ଯାହାଦ୍ୱାରା କି ଦର୍ଶକ ମାନେ ଶ୍ରଦ୍ଧାଳୁ ମାନେ ଆସି ମାଙ୍କର ଦର୍ଶନ କରିବା ସହିତ ଏଠି ମାଙ୍କର ଆଶୀର୍ବାଦ ନେବେ। ଏବଂ ଅଷ୍ଟମୀ ଦିନ ଏବଂ ଦଶମୀ ଦିନ ମଧ୍ୟ ପ୍ରସାଦ ସେବନ, ଅହର ଦିନ ରାତି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ତା ସହିତ ଆମେ ସରକାରଙ୍କର ସବୁ ପ୍ରକାର ଗାଇଡଲାଇନ୍ କି ମାନି ଆମେ ପୂଜାକୁ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ବିଶେଷ ଭାବରେ ଯେମିତି ଆମର ସମ୍ପାଦକ କହିଲେ, ଆମର ଯେଉଁ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ବୃଦ୍ଧ ମାନେ ଆସିଥାନ୍ତି, ଯେଉଁମାନେ ଦର୍ଶନ କରିବା ସୁଯୋଗ ପାଇନଥାନ୍ତି, ଆମେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ତା ସହିତ ମହିଳା ଦର୍ଶକ ମାନଙ୍କ ପାଇଁ ଆମେ ମହିଳା ଆମର ସୁରକ୍ଷା କର୍ମୀ ରଖିବୁ, ତାଙ୍କୁ ଦର୍ଶନ ସୁବିଧାରେ କରିବା ପାଇଁ। ତା ସହିତ ଆମେ ରାତିରେ ଯେଉଁମାନେ ଆସୁଛନ୍ତି, ଆମର ପାର୍କିଂ ସମାସ୍ୟା ଆମର ଭସାଣି ଯେଉଁ ରାବଣ ପୋଡ଼ି ଦିନ, ତାପାଇଁ ଆମେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିଛୁ ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରିଛୁ। କମିଶନ ପୋଲିସ ସହିତ ଆଲୋଚନା କରିଛୁ। ଏଭଳି ଭାବରେ ଯେହେତୁ ଆମେ ରାବଣ ପୋଡ଼ି ଆଶା କରୁଛୁ, ଅତି କମରେ 50,000 ଉର୍ଦ୍ଧ୍ୱ ସେଠି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ ରାବଣ ପୋଡ଼ି ଦେଖିବା ପାଇଁ। ତା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛୁ। ଡବଲ ବ୍ୟାରିକେଡ୍ କରିଛୁ, ଲୋକମାନେ ଯେଭଳି ଭାବରେ ବାଣ ଫୁଟିବା ସମୟରେ ତା ଭିତରୁ ନ ଯାଆନ୍ତି ଏବଂ କୌଣସି ଅଘଟଣ ନ ଘଟେ, ସେଥିରେ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବେ, ମେଡିକାଲ ଟିମ୍ ରହିବେ, ଫାଷ୍ଟ ଏଡ୍ ବକ୍ସ ରହିବ। ସବୁ ପ୍ରକାର ବ୍ୟବସ୍ଥା କରାଯାଇ ଆମେ ରାବଣ ପୋଡ଼ି ସମ୍ପନ୍ନ କରିବୁ। ଏବଂ ସ୍ୱତନ୍ତ୍ର ଭାବରେ ରୋଷଣୀରେ ଆମର ପାଖାପାଖି 62 ଫୁଟର ରାବଣ ଆମେ ତିଆରି କରିଛୁ। ଆଉ ଭସାଣୀରେ ବିଶେଷ କରି ସରକାରଙ୍କ ଗାଇଡଲାଇନ୍ ମାନି ଆମେ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ ଏବଂ ରୋଷଣୀରେ କୌଣସି ପ୍ରକାର ବାଣ ଫୁଟାଯିବ ମଧ୍ୟ ବନ୍ଦ କରିଛୁ। ଏବଂ ଆମେ ପାରମ୍ପରିକ ବାଦ୍ୟରେ ଆମେ ଭସାଣୀ ମଧ୍ୟ କରିବୁ। ଆଉ ଏଇ ସବୁକୁ ଆଖିଆଗରେ ରଖି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଇରା ମହାନ୍ତିଙ୍କର ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି, କଳିଙ୍ଗ ନାଟ୍ୟ 4 ରାତି ଆମର ଅପେରା ପ୍ରୋଗ୍ରାମ ରହିଛି। ତା ସହିତ ମୀନା ବଜାର ରହିଛି। 27ରୁ 30 ତାରିଖ ପର୍ଯ୍ୟନ୍ତ ଆମର ଅପେରା ପ୍ରୋଗ୍ରାମ ରହିଛି। ବ୍ୟୁରୋ ରିପୋର୍ଟ, ଶୂନ୍ୟ ନ୍ୟୁଜ।